ଏହି ପର୍ବଟି ଆମର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଅଛି, ମହାସମରରେ ଅନୁଷ୍ଠିତ ହେଉଅଛି। ଆମର ପବିତ୍ର ରାମନବମୀରେ ଆମର ଏଇଟା ନବମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ଚବିଶ ପ୍ରହର ନାମଯଜ୍ଞ ହୁଏ ଏବଂ ପାଞ୍ଚଶହ ଲୋକଙ୍କର କଳସ ଯାତ୍ରା ଆଜି ସକାଳୁ ଆପଣ ଦେଖିଥିବେ କଭର ହେଇଥିଲା ଆମର। ତାପରେ ଏବେ ସନ୍ଧ୍ୟାବେଳେ ଆମର ପାଲିଙ୍ଗ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ତିନି ଦିନ ପାଇଁ ଆମର ପାଖାପାଖି ପଚାଶ ହଜାର ଲୋକଙ୍କର ପ୍ରସାଦ ସେବନ ଏଇଠି କରାହୁଏ, ହରିହାଟ କରାହୁଏ ଆଉ ଏବଂ ଯଜ୍ଞ କରାହୁଏ। ଏହି ଚାରି ଦିନ ପାଇଁ ଆମର ମହାସମରରେ ପୂଜାଟା ସମ୍ପନ୍ନ ହୁଏ ଏବଂ ସମସ୍ତ ସାଇ ଆଶ୍ରିତ ପରିବାରକୁ ଏଠି ବାବା କୃପା ଭିକ୍ଷା ଲାଭ କରନ୍ତି ଏଇଠି ସମସ୍ତଙ୍କର ବିଶ୍ୱାସ ରହିଛି। ଆମର ଏଇ ସତ୍ୟନଗର ଶ୍ରୀଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟ ନବମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଛି। ତିନି ଦିନ ଧରି ଏ ପର୍ବ ଚାଲିଛି। ଚବିଶ ପ୍ରହର ନାମ ସଂକୀର୍ତ୍ତନ, କଳସ ଯାତ୍ରା ଏବଂ ଆଜିର ବିଶେଷ କାର୍ଯ୍ୟକ୍ରମ ହେଲା ପାଲିଙ୍ଗି ଯାତ୍ରା। ପଚାଶ ହଜାର ପାଖାପାଖି ଲୋକଙ୍କ ପ୍ରସାଦ ସେବନ କରାଯାଉଅଛି। ବହୁ ସାଇ ଭକ୍ତ ଏଠାରେ ଉପକୃତ ହେଉଛନ୍ତି। ଜୟ ସାଇରାମ। ସତ୍ୟନଗର ଚାରିଟେବୁଲ ଟ୍ରଷ୍ଟ ଅଣ୍ଡରରେ ଦୀର୍ଘ ଦଶ ବର୍ଷ ହେଲା ଆମର ଏହି ପର୍ବ ରାମନବମୀ ପର୍ବ ପାଳନ କରିଆସୁଛୁ। ଏଠାରେ ବହୁ ଜନସମାଗମ ଭିଡ଼ ରହିଛି। ଆମର ଦୀର୍ଘ ତିନି ଦିନ ଧରି କାର୍ଯ୍ୟକ୍ରମ ଚାଲୁଅଛି, ଯାହାର ଶେଷ ପର୍ଯ୍ୟାୟ ଆଜି ଉପନୀତ ହୋଇଛି। ଆଜିର କାର୍ଯ୍ୟକ୍ରମରେ ଆମର ବିଶେଷ ଆକର୍ଷଣ ପାଲଙ୍କି ଯାତ୍ରା ରହିଛି। ପ୍ରସାଦ ସେବନ ପ୍ରତିଦିନ ଦୀର୍ଘ ତିନି ଦିନ ଧରି ଦଶ ହଜାରରୁ ଉର୍ଦ୍ଧ୍ୱ ଲୋକ ସେବନ କରୁଛନ୍ତି। ଏହା ମଧ୍ୟରେ ଆମେ କିଛି ଘରୋଇ ଲୋକଙ୍କ ପାଇଁ, ଯେଉଁମାନେ ବୃଦ୍ଧ ଲୋକ ଘରୁ ଆସିପାରୁନାହାନ୍ତି ସେମାନଙ୍କ ପାଇଁ କୁପନ୍ ସିଷ୍ଟମ୍ କରିଛୁ। ପ୍ରସାଦକୁ ପଚିଶ ଟଙ୍କା ମୂଲ୍ୟରେ ଅନ୍ନ ଡାଲମା ଖଟା କ୍ଷୀରି ପ୍ରସାଦ ପ୍ରଦାନ କରାଉଛୁ। ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ଚାଲୁଅଛି, ଏଣୁ ସମସ୍ତ ଭକ୍ତମାନେ ଆମ ସହିତ ସହଯୋଗ କରୁଛନ୍ତି ଏବଂ ଆମର ପାଖ ପଡ଼ୋଶୀ ସାହି ଭାଇ ସମସ୍ତଙ୍କର ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାର ସହିତ ଚାଲୁଅଛି।